ଗାଇସିଲେ ବ୍ଲକ କେନ୍ଦୁଘଟା ଦେବଦତ୍ତ କ୍ଲବ୍ଠାରେ ନାପାର୍ଡ ସହାୟତାରେ ଗଠିତ ସ୍ୱୟଂସିଧା ପୁଢ଼ା ସମ୍ବର ବନସ୍ପତି ଏବଂ ମା ମଙ୍ଗଳା କୃଷକ ଉତ୍ପାଦନକାରୀ କମ୍ପାନୀମାନଙ୍କୁ ନେଇ ପର୍ଯ୍ୟାଲୋଚନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବରେ ନାପାର୍ଡ ବରଗଡ଼ର ଜିଲ୍ଲା ବିକାଶ ଅଧିକାରୀ ହଟକେଶ୍ୱର ବେହେରା ଯୋଗ ଦେଇଥିବା ବେଳେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବରଗଡ଼ର ରାଜଗୋପାଳ ଦାସ, କୃଷି ବିଭାଗର ନାରାୟଣ ପ୍ରଧାନ, ଉଦ୍ୟାନ ବିଭାଗର ନୀଳାଞ୍ଚଳ ପଣ୍ଡା, ପ୍ରାଣୀ ସମ୍ପଦ ବିଭାଗର ରାନୁ ପଣ୍ଡା, ଦେବଦତ୍ତ କ୍ଲବ ସଭାପତି କିଶୋର ପଣ୍ଡା ଉପସ୍ଥିତ ରହିଥିଲେ। ପ୍ରଥମେ ଦେବଦତ୍ତ କ୍ଲବ ସମ୍ପାଦକ କାହ୍ନୁଚରଣ ମାଝୀ ସମସ୍ତଙ୍କୁ ସ୍ୱାଗତ ଜଣାଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବନସ୍ପତି କମ୍ପାନୀ ତରଫରୁ ମୁକେଶ ସାହୁ, ସ୍ୱୟଂସିଧା କମ୍ପାନୀ ତରଫରୁ ଶେଷଦେବ ସାହୁ, ବୁଢ଼ା ସମ୍ବର କମ୍ପାନୀ ତରଫରୁ ଯୋଗେନ୍ଦ୍ର ସାହୁ ଏବଂ ମା ମଙ୍ଗଳା କମ୍ପାନୀ ତରଫରୁ ଉମାକାନ୍ତ ସାହୁ ନିଜ ନିଜ କମ୍ପାନୀର ବିବରଣୀ ଉପସ୍ଥାପନ କରିଥିଲେ। ଚାଷୀମାନଙ୍କ ଉତ୍ପାଦିତ ଦ୍ରବ୍ୟର ବିକ୍ରି ବ୍ୟବସ୍ଥା ଏକ ସମସ୍ୟା ବୋଲି ଆଲୋଚନା ହୋଇଥିଲା। କମ୍ପାନୀମାନେ ଚାଷୀମାନଙ୍କର ମାଧ୍ୟମ ହୋଇ ବଜାର ବ୍ୟବସ୍ଥାକୁ ସୁନିଶ୍ଚିତ କରିବା ପାଇଁ ଆଲୋଚନା ହୋଇଥିଲା। ଏହା ସହିତ ବାବା ମୁକ୍ତେଶ୍ୱର ଜଳ ବିଭାଜିକା ପ୍ରକଳ୍ପ ତରଫରୁ ଅନୁଷ୍ଠିତ ରାଜମିସ୍ତ୍ରୀ ତାଲିମର ଅନ୍ତିମ ଦିବସରେ 10 ଜଣ ତାଲିମ ନେଇଥିବା ବ୍ୟକ୍ତିମାନଙ୍କୁ ରାଜମିସ୍ତ୍ରୀ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଶେଷରେ ରୁଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ଗାଇସିଲେ ବ୍ଲକ ଗୁଦେରପାଲି ପଞ୍ଚାୟତରେ ପହଞ୍ଚିଥିବାରୁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱାଗତ ଜଣାଇଥିଲୁ। ଗାଇସିଲେ ବ୍ଲକର ବିଡ଼ୁ ନିରଞ୍ଜନ ସାହୁ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟିର ଉପସଭାପତି ଝସକେତନ ପ୍ରଧାନ, ଯୁବମୋର୍ଚ୍ଚା ସଭାପତି ଅନିଲ ବାଗ, ମନୋହର ନାୟକ, ଶିବ ପ୍ରଧାନ, ଆର୍ଆଇ ଅଫିସ ଗୁଦେରପାଲିରେ ଅର୍ଡର ହୋଇସାରିଛି, କାହିଁକି ଖୋଳାଯାଉନାହିଁ ବୋଲି ଲିଖିତ ଆକାରରେ ଦାବିପତ୍ର ବରଗଡ଼ ଜିଲ୍ଲାପାଳଙ୍କୁ ଦିଆଯାଇଛି। ଗୁଦେରପାଲି ପଞ୍ଚାୟତ ବାପୁଜୀ ହାଇସ୍କୁଲ ବିଲ୍ଡିଂ ଭଲ ଭାବରେ କାମ ହେଉଛି କି ନାହିଁ ତାହା ଦେଖିବା ପାଇଁ ଆସିଥିଲେ। ବରଗଡ଼ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ କହିଥିଲେ କମ୍ପ୍ୟୁଟର ରୁମ୍ ଆଉ ହୋଲ୍ କାମ ଶୀଘ୍ର ସାରିବା ପାଇଁ କହିଥିଲେ। ଗାଇସିଲେଟ ବିଡ଼ିଓ ଗୁଦେରପାଲି ହାଇସ୍କୁଲର ଷ୍ଟାଫ୍ କମିଟି ମେମ୍ବର ଉପସ୍ଥିତ ରହିଥିଲେ ଆଉ ଗ୍ରାମର ଭଦ୍ର ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।